ବର୍ଷା ଦିନ ଗୁଡ଼ିକରେ ଅନେକ ସମୟରେ ସାପ ଦେଖା ଦେଇଥାନ୍ତି ଘର ଭିତରକୁ କୌଣସି ସମୟରେ ପଶି ଆସନ୍ତି ଯାହାଫଳରେ ରାତିରେ ଶୋଇବା ମଧ୍ୟ ଏକ ସମସ୍ୟା ଉପୁଜେ ଯାହାଫଳରେ ଲୋକଙ୍କୁ ବହୁତ ଅସୁବିଧା ହୋଇଥାଏ ଅତ୍ୟଧିକ ଶୀତ ଏବଂ ଗ୍ରୀଷ୍ମକୁ ସହିପାରନ୍ତିନି ସାପ ଯାହାଫଳରେ ଗାତ ଭିତରେ ପଶିକି ଥାଆନ୍ତି ବର୍ଷା ଦିନରେ ସାପକୁ ନେଇ ବହୁତ ସମସ୍ୟା ହୋଇଥାଏ বিশেষ করে বর্ষা জলের সাপ মানে ভাসি আসতে বর্ষা জল সাপ গাত ভিতরে পশি যাব আশ্রয় নেওয়ার সে পাখি ঘরক চাল যাতে যা ফলেন বহু ভয়ভীত হতে আমাদের মশা এবং মাছি প্রবেশ নকর আমার অনেক উপায় রয়েছে কিন্তু সাপ কু কষ্ট কষ্টসাধ্য অধিকন্ত যদি বিলম্বিত রাতে সাপ মানে ঘরে প্রবেশ করতে তেমনি অত্যন্ত বিপজ্জনক অটে সেমানে সেমানকু ঘরে কামুড়িপার সারা দেশের এভাবে দুর্ঘটনার অনেক লোক প্রাণ হরান্তি। তে সাপ মানে ঘরে প্রবেশ পাই আমি উদ্যম করা উচিত সেথি পাই এক বিকল্প জাঁয়া ভারতর অনেক ঘরে ফিনাইল ব্যবহৃত হুয়ে অপরিষ্কার অপসারণপ্রে ব্যবহৃত হয়ে থাকে তথাপি ফিনাইল এক অসহ্য গন্ধ দিয়ে এই গন্ধর অর্থ হচ্ছে সাপ মানে আতপসন্দ করতে না ତେଣୁ କେତେକ ବିଶେଷଜ୍ଞ ମତ ଦିଅନ୍ତି ଯେଉଁଠାରେ ସାପ ଆସିବାର ସମ୍ଭାବନା ଥାଏ ଫିନାଇଲ୍ ଛିଞ୍ଚିବା ଉଚିତ ପ୍ରତ୍ୟେକ ସ୍ଥାନରେ ଫିନାଇଲ ରଖିବାକୁ ପରାମର୍ଶ ଦିଆଯାଇଛି ଯେଉଁଠାରେ ସାପମାନେ ଘର ଭିତରକୁ ଟ୍ରେନ୍ ନିକଟରେ ପାହାଚ ନିକଟରେ ପ୍ରବେଶ କରିପାରିବେ ଯଦି ଘରର କବାଟ ଏବଂ ଝରକା ନିକଟରେ ଫିନାଇଲ୍ ସିଞ୍ଚନ କରାଯାଏ ତେବେ ଗନ୍ଧ କିଛି ଦିନ ପର୍ଯ୍ୟନ୍ତ ରହିବ ଯେତେବେଳେ ଗନ୍ଧ ଦୂର ହୁଏ ପୁନର୍ବାର ସ୍ପ୍ରେ କରନ୍ତୁ କାରଣ ସାପମାନେ ସେ ଗନ୍ଧକୁ ପସନ୍ଦ କରନ୍ତି ନାହିଁ ଯଦି କୌଣସି ଗନ୍ଧ ନଥାଏ ତେବେ ସାପ ଘରେ ପ୍ରବେଶ କରିପାରେ ତେଣୁ ଯେପର୍ଯ୍ୟନ୍ତ ଗନ୍ଧ ଅଛି ସାପ ଆସିବାର କମ୍ ସମ୍ଭାବନା ରହିଛି ତେଣୁ ଫିନାଇଲ ସହିତ ସାବଧାନ ରୁହନ୍ତୁ ଯଦି ଘରେ ଗୁରୁଣ୍ଡୁଥିବା ଛୋଟ ପିଲା ଅଛନ୍ତି ତେବେ ଏପରି ଘରେ ଫିନାଇଲ ବ୍ୟବହାର କରିବା ବିପଜନକ ଅଟେ ଆହୁରି ମଧ୍ୟ ଯେଉଁଠାରେ ଲୋକମାନେ ଚାଲନ୍ତି ସେଠାରେ ନିଶ୍ଚିତ ହେବା ଉଚିତ ଯେ କୌଣସି ଫିନାଇଲ ନାହିଁ অন্থা এদ পকাই খচি যাবাৰ আশংকা ৰে ফিনাইল ব্যৱহাৰ কৰিব কিছু মাত্ৰ ঠিক অঁ কিন্তু সম্পূৰ্ণ বস্তু নুহে তাৰপিছত আশা কৰোঁ ভিডিঅ' টাইম হেল্পফুল আহি থাকিব ভিডিঅ'টি ভাল লাগি থাকে নিশ্চিতভাৱে ভিডিঅ'টি লাইকে সবসক্ৰাইব কৰিব জমা ভুলিব পুনি দেখা হ'ব আ ধন্যবাদ